শ্রীমদ্ভাগবত। নারায়ণ নমস্কৃত্যং নরচৈব নরোত্তমং দেবী সরস্বতী ব্যাসং ততো জয়মুদিরেৎ। মুখং কरोति वाचालं पङ्गुं लङ्घयते गिरि यद्गुरुपादमहं वन्दे परमानन्द माधव। निगमकल्पतरुगलितं फलं सुखमुखादमृतद्रव संयुक्तं पिबत भागवतं रसमालयं मुहुरहो रसिका भुवि भावुकाः। ओं नमो भगवते वासुदेवाय। श्रीमद् भागवत नवम स्कंध अष्टादश अध्याय। जजाति नहु सरस्वत अष्टादशरे ता चरित। ता पंच पुत्रे जे कनिष्ठ से पिता अर्थे जराग्रस्त। कहन्ति शुक ब्रह्मवेता नवमे वंशानु व्यवस्था। श्री शुक उवाच नहु सवीर्ये षडसूते ताहांक नाम कहूतोते। जति जजाति जे संजाति आयति वियति जे कृति। देहिर इंद्रिय जे सने जन्मिले नहु सनंदने। जति की राजपण देला से राजभोग नईछिला। होइला दुखमय एहि एणे मोहर कार्य नाही। आत्मा न जाने राज्य सुख निरते रहे मने दुख। जानई पितार आचार ऋषिंकी बुहाइला भार। इंद्राणी अर्थे पथे जानते कोप बसिला तांक चिते। बही न पारी महाभार बोइले हुआ अजगर। हेमंते अजगर होते निर्जन गहन बनस्ते। पड़ी डाकिला करी शोक भोरुषि गणे मोते रख। तार बिकले मुनिगण बोइले शुण हे राजन। द्वापर जुग अवशेषे धर्मनंदन कुरु वंशे। भीम को बने खोजी जानते भेट होइब तो संगते। भीम को बांधी थिबु तुही से पुणी तोर पासे जाई। धर्म कहिबे तो तेजेबे निस्तार तोर हेब तेबे। हेमंत नहु शंकु कही से मुनि गले दया गही। से पुणी युधिष्ठिर तुले धर्म विचार करी भले। सर्प जो निरु मोक्ष होई निज मंदिरे मिले जाई। से कथा जति स्मरी मने न बसे नृपति आसने। जजाति भातृगण तुले राजा होइला पितृ बोले। सकल राज्ये होई राजा धर्मे पालिला जन प्रजा। काव्य दुहिता देव जानी शर्मिष्ठा वृष पर्वायणी। जजाति बरी बरपणे विवाह कले शुभ क्षणे। हेमंते सुख वाक्य शुणी बोले परीक्षा नृपमणि। राजा परीक्षित उवाच भमुनि असंभव वाणी। संशय लागिला तो शुणी शुक्र स्वभावे ब्रह्म ऋषि। पुण्य अटन्ति भृगुवंशी
ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ ବିବାହ କଲେ ବେଦ ମତେ ଏ ପ୍ରତି ଲୋମ ପ୍ରାୟ ମଣି ସୁକ କହନ୍ତି ତାହା ଶୁଣି। ଶ୍ରୀ ଶୁକ ଉବାଚ ଦିନେକ ବୃଷ ପର୍ବା ଘରେ ଶର୍ମିଷ୍ଠା କନ୍ୟା ଅନ୍ତପୁରେ ସଖୀ ସହସ୍ରେ ଘେନି ସଙ୍ଗେ ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ ସ୍ୱଭାବେ ନିଦା ଘର କାଳ ଗୁରୁ ଦୁହିତା ସଙ୍ଗ ମେଳ କୃତ୍ରିମ ବନ ମଧ୍ୟେ ମିଳେ ପୁଷ୍ପିତ ଦ୍ରୁମ ଶୀତ ଜଳେ କହ୍ନାର ପଦ୍ମ ପୁଷ୍ପ ଗନ୍ଧେ ଭ୍ରମର ଗଣ ମକରନ୍ଦେ ପୁଷ୍ପର ଗନ୍ଧେ ବାୟୁ ପୁରେ ଶୀତଳ ଲାଗଇ ଶରୀରେ ସେ ଜଳେ ପଶି ସର୍ବକନ୍ୟା ସ୍ୱଭାବେ କମଳ ଲୋଚନା ବସ୍ତ୍ର ପଲଟି ହ୍ରଦ କୂଳେ ଝାସି ପଶିଲେ ଶୀତ ଜଳେ କ୍ରୀଡ଼ନ୍ତି ଜଳେ ନାନା ରଙ୍ଗେ ଜଳ ସିଞ୍ଚନ୍ତି ଅଙ୍ଗୁ ଅଙ୍ଗେ ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର ବନେ ଚଳନ୍ତେ ତାଙ୍କୁ ଦେଖି ବେଗେ ଉଠିଲେ ଶଶିମୁଖୀ ସକଳେ ଉଠି ତାର ତୁଲେ ସମ୍ଭ୍ରମେ ବସନ ପିନ୍ଧିଲେ ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି ସତରେ କଲା ପରିଧାନ ତା ଦେଖି ଦେବଯାନୀ ମନ କୋପେ କମ୍ପଇ ଥରହର କଠୋରେ ବୋଲଇ ଉତ୍ତର ଦେଖ ଏ ଦାସୀ ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ ଅବଜ୍ଞା କରି ମୋ ବସନ ଯଜ୍ଞର ହବି ଜହ୍ନେ ଶ୍ୱାନ ବିପ୍ରେ ସର୍ଜନ୍ତି ତପୋବଳେ ବିଷ୍ଣୁ ବଦନୁ ଭୂମି ତଳେ ବ୍ରାହ୍ମଣ ହୋଇ ଜାତ ହେଲେ ସର୍ବେ ତରନ୍ତି ତାଙ୍କ ବୋଲେ ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସନ୍ନିଧାନେ ତହିଁ ମୁଁ ଭୃଗୁ ବଂଶେ ଜାତ ଆମ୍ଭର ଶିଷ୍ୟ ଏହା ତାତ ମୋ ବସ୍ତ୍ର ପିନ୍ଧି ଗର୍ବ ମନେ ଶୂଦ୍ରକୁ ବେଦ ବାକ୍ୟ ଜେହ୍ନେ ଏମନ୍ତେ ଦେବଯାନୀ କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା ବୋଲଇ ପୁରୁଷ ବଚନ ସିଂହକୁ ଶୃଗାଳ ଯେ ସନ ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହୁ କଟୁ ବାଣୀ ସ୍ୱଭାବେ ଭିକ୍ଷୁକୀ ବୋଲାଉ ଲଜ୍ଜା ତ ମୁଖେ ନାହିଁ ଆଉ କାକମାନଙ୍କ ପ୍ରାୟ ହୋଇ ଥାଅ ତୁ ଆମ୍ଭ ଘରେ ଚାହିଁ ରାଜାର ଦୁଇ ତାଟି ମୁହିଁ ତୁ ମୋତେ କହୁ ଗର୍ବ ବହି ଏମନ୍ତେ ବହୁ କୋପ କଲା ସଖୀଙ୍କି ଚାହିଁ ଆଜ୍ଞା ଦେଲା ମାର ବୋଇଲା କୋପ ମନେ ଶର୍ମିଷ୍ଠା ଧରି ତା ବସନେ ଅଷ୍ଟକା ମୋଡ଼ି ଅତି କୋପେ ତା ବସ୍ତ୍ର ପକାଇଲା କୂପେ ପୁଣି ତାହାର ଭୁଜ ଧରି କୂପେ ଖେପିଲା ବଳ କରି ଗଲା ସେ ଆପଣା ମନ୍ଦିର ଏବେ ହୋ ଶୁଣ ନୃପବର ଯଜାତି ମୃଗ ୟାର ଅର୍ଥେ ଥିଲା ଯେ ନିର୍ଜନ ବନସ୍ତେ ତୃଷିତେ ଜଳ ଅନ୍ୱେଷଣେ କୂପେ ମିଳିଲା ତତକ୍ଷଣେ କୂପେ ଚାହିଁଲା ନୃପମଣି ଦେଖିଲା ଶୁକ୍ରର ନନ୍ଦିନୀ ଉଲଗ୍ନେ ବସ୍ତ୍ର ଖୋଜେ ଜଳେ ତା ଦେଖି ରାଜା ପଶି ବଳେ ଉତ୍ତରୀ ବସ୍ତ୍ର ତାକୁ ଦେଲା କନ୍ୟାକୁ ଜଳୁ ଧରିଲା ଆନନ୍ଦେ ହସ୍ତେ ହସ୍ତ ଧରି କୂପୁ ଆଣିଲା ଦୟା କରି
ସେ କନ୍ୟା ରାଜା ମୁଖ ଚାହିଁ ଗଦଗଦେ ପ୍ରେମ ଭର ହୋଇ ବୋଲଇ ଶୁଣ ରୂପମଣି ତୁ ଯେ ଧଇଲୁ ମୋର ପାଣି ତୁ ଅଟୁ ମୋ ବର ନିଶ୍ଚୟ ଶୁଣ ତୁ ନିଗମ ନିର୍ଣ୍ଣୟ ଯେ କନ୍ୟା ହସ୍ତ ହସ୍ତେ ଧରି ସେ ନିଶ୍ଚୟ ହୁଏ ତାର ନାରୀ ହସ୍ତ ତୁ ଦେଲୁ ମୋର ହସ୍ତେ ମୋ ସ୍ୱାମୀ ଅନ୍ୟ କେ ଜଗତେ ଏ ଯେ ସମ୍ବନ୍ଧ କନ୍ୟା ବର ନିଶ୍ଚୟ ସଞ୍ଚିଲା ଈଶ୍ୱର ମୁଁ କନ୍ୟା ଥିଲି କୂପ ଜଳେ ତୁ ମୋତେ ହସ୍ତ ଧରି ବଳେ କୂପେ ସ୍ଥାପିଲୁ ଦୟା ବହି ତୋ ତହୁଁ ଅନ୍ୟ ବର ନାହିଁ ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନ ବରିବେ ମୋତେ କଚ ଯେ ବୃହସ୍ପତି ବଳା ପୂର୍ବେ ସେ ମୋତେ ସାପ ଦେଲା ସେ ସାପ ନୋହିଲା ଅନ୍ତର ଏଣୁ କ୍ଷତ୍ରିୟ ମୋର ବର ଶର୍ମିଷ୍ଠା ମୋର ଭୁଜ ଧରି କୂପେ ଖେପିଲା କୋପ କରି ଗଲା ସେ ଆପଣା ମନ୍ଦିର ଏବେ ହୋ ଶୁଣ ରୂପବର ଦୈବ ସଞ୍ଚିତ ଏ କଥା କେ କରିପାରିବ ଅନ୍ୟଥା ତାର ବଚନ ରାଜା ଘେନି ସମ୍ମତ କରି ହୋଇ ତୁନି ଯଜାତି ନିଜ ପୁରେ ଗଲା ସେ କନ୍ୟା ମନେ ବିଚାରିଲା କହିବି ପିତା गे ମୁହିଁ ଯେମନ୍ତେ ବର ମୂଳ ଭଇ ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ ଧର୍ମିଷ୍ଠା ଯେତେ କର୍ମ କଲା ଯେମନ୍ତେ କୂପେ ପକାଇଲା ରାଜା ଉଦ୍ଧାରିଲା ଯେମନ୍ତେ କୂପ ତୋଳିଲା ନିଜ ହସ୍ତେ ଏ କଥା ଯେମନ୍ତ ବିଧାନେ କହିଲା ପିତା ସନ୍ନିଧାନେ ଶୁକ୍ର ଯେ ତାର ବୋଲ ଶୁଣି ଭବିଷ୍ୟ କଥା ମନେ ଗୁଣି ବୋଲଇ ମୁଣ୍ଡେ ଦେଇ ହସ୍ତ ହିକ ମୋହର ପୌରୋହିତ୍ୟ ଏମନ୍ତେ ମନେ କୋପ କରି ଦୁହିତା କର କରେ ଧରି ବୃଷ ପର୍ବାର ପୁରୁ ଗଲା ବେଗେ ଅସୁରତା ଜାଣିଲା ଅନେକ ମତେ ସ୍ତୁତି କହି ଚରଣେ ଗଡ଼ ଘାଲି ଶୋଇ କ୍ଷଣକ ବ୍ରାହ୍ମଣର କୋପ ତକ୍ଷଣେ ଭୃଗୁ ହାସ୍ୟ ମୁଖ ବୋଲଇ ତାର ମୁଖ ଚାହିଁ ଆମ୍ଭର ଦୁହିତା ଯେହି ଏ କନ୍ୟା ବାକ୍ୟ ତୁମ୍ଭେ ଘେନ ଏହାର ଇଚ୍ଛା କର ପୂର୍ଣ୍ଣ ଯଜାତି କୁପୁ ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣେ ବରିବି କେ ମତେ ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷ ପର୍ବା ନୃପମଣି ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ ନିଜର ଯାହା ଅଭିଳାଷ ତାଗେ କଲା କ ପ୍ରକାଶ ବୋଲଇ ଶୁକ୍ରର ଦୁହିତା ଶୁଣ ତୁ ଆମ୍ଭର ବାରତା ମୋ ପିତା ଯହିଁ ମୋତେ ଦେବ ଶର୍ମିଷ୍ଠା ମୋର ସଙ୍ଗେ ଥିବ ମୁଁ ତାର ହେବି ଶ୍ରେଷ୍ଠ ନାରୀ ତୋ କନ୍ୟା ହେବ ପରିବାରୀ କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି ଭାଳନ୍ତି ବୃଷ ପର୍ବାରାଏ ବିପଦ ପଡ଼ିଲା ଥକାଏ
ସଖୀ ସମେତ କନ୍ୟାଣୀ ବୋଇଲା ନିୟ ଦେବ ଜାନି ଏମନ୍ତେ ଶର୍ମିଷ୍ଠା ହୋଇଲା ଦେବ ଜାନିର ଦାସୀ ହେଲା ଶର୍ମିଷ୍ଠା ଦେବ ଜାନି ତୁଲେ ଯଜାତି ବରେ ବିଭା ଦେଲେ ଶୁକ୍ର ଯଜାତି ମୁଖ ଚାହିଁ କହନ୍ତି ଶୁଣ ନୃପ ସାଇଁ ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ ଶର୍ମିଷ୍ଠା ତୁଲେ ଦିବ୍ୟ ନାରୀ ଘେନି ସତେକ ପରିବାରୀ ଖଟଇ ଦେବ ଜାନି ତୁଲେ ଯଜାତି ସଙ୍ଗେ ଭାବ ବୋଳେ ଶର୍ମିଷ୍ଠା ରୂପ ଗୁଣ ଦେହେ ଯଜାତି ହୃଦେ କାମ ମୋହେ ଦେବଜାନିର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ ତେଣୁ ସେ ହୋଇଲେ ମୋହିତ ଦୈବ ବସେ ବୁଦ୍ଧି ହତ ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁ କାଳେ ଶୁକ୍ରଙ୍କ ବାକ୍ୟ ହେଳା କଲା ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା ଯଦୁ ତୁର୍ବସୁ ବେନି ଭାଇ ଦେବଜାନିର ଗର୍ଭ ହୋଇ ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲେ ଦ୍ରୁହ୍ୟୁ ଅନୁପୁରୁ ସେ ଦେବଜାନି କୋପ ଭରେ କହିଲା ପିତାର ଆଗରେ ପିତା ଚରଣ ତଳେ ପଡ଼ି କାନ୍ଦଇବେନି କର ଯୋଡ଼ି ଶର୍ମିଷ୍ଠା ତୁଲେ ରାଜା ନୀତି ରାତ୍ର ଦିବସ ତା ସଙ୍ଗତେ ତାହାର ବସ ପ୍ରାୟ ରହେ କୋପ ନୟନେ ମୋତେ ଚାହେଁ ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ କେବେ ନ ମିଳେ ମୋ ପାଶେ ଏମନ୍ତେ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ ମିଳିଲା ରାଜାର ସମୀପେ କରୁଡ଼ ମିଳେ ଯେହ୍ନେ ସର୍ପେ ବୋଇଲା କୋପ ଭର ହୋଇ ଅଧର୍ମ ଆଚରିଲୁ ତୁହି ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନ ହରେ ତୋର ତୁ ଏବେ ଜରା ରୂପ ହୋଇ ଶୟନେ ନିତ୍ୟ ଥାଅ ତୁହି ଏମନ୍ତ ସାପ ଦେଲେ ମୁନି ତକ୍ଷଣେ ବୃଥ ଦେହ ଘେନି ଯଜାତି ରହିଲା ଶୟନେ ଉଠି ନ ପାରେ ରାତ୍ର ଦିନେ ଏମନ୍ତେ ତାର 5 ସୂତ ବେନି କନ୍ୟାର ଗର୍ଭଜାତ ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ସୂର୍ଯ୍ୟ ତେଜ ଯେହ୍ନେ ଏମନ୍ତେ କିଛି ଦିନ ଅନ୍ତେ ଯଜାତି ଭୋଗ ମନେ ଚିନ୍ତେ କାନ୍ଦିଣ ଯଜାତି ବିକଳେ ପଡ଼ିଲା ଭୃଗୁ ପାଦ ତଳେ ସ୍ୱଭାବେ ଦୁହି ତାର ପତି ଉପାୟ କହେ ଶୁକ୍ର ଚିନ୍ତି ସୁତକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି ସେ ରାଜା ପୁତ୍ରକୁ ଅଣାଇ ବୋଲଇ ସମୀପେ ବସାଇ ହେ ପୁତ୍ରେ ଦେଖ ମୋର ରୂପ ଗୁରୁ ଯେ ମୋତେ ଦେଲେ ସାପ ବୃଦ୍ଧ ହୋଇଲି ଯୁବା କାଳେ ଘନ ଯେ ସନେ ଅନ୍ତରାଳେ ଦେଖ ଏ ମନୁଷ୍ୟ ଶରୀର ବିଷ୍ଣୁର ଭୋଗର ମନ୍ଦିର ଇନ୍ଦ୍ରିୟ ଭୋଗେ ଜୀବ ରହେ ଯଜ୍ଞ ପୁରୁଷ ବସେ ଦେହେ ଦେବେ ବାଛନ୍ତି ଯେ ଶରୀର ନିଷ୍ଫଳ ହୋଇଲା ମୋହର ଯଦୁକୁ ବୋଲେ ନୃପବର ତୁ ପୁତ୍ର ମୋର ବୋଲ କର ମୋ ଜରା ଶରୀର ତୁ ନିଅ ତୋର ବୟସ ମୋତେ ଦିଅ ଭୋଗ ମୁଁ କରିଦି ନା କେତେ ପୁଣି ବୟସ ଦେବି ତୋତେ
হেমন্ত রাজার বচনে যদু বইলা কোপ মনে দুর্লভ মনুষ্য শরীর বিষ্ণুর ପୂଜାର ମନ୍ଦିର ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜଇ ଆନନ୍ଦେ ଦେବେ ନ ପାନ୍ତି ଯାହା ଭାବି ମୁଁ ତାହା କେମନ୍ତେ ଛାଡ଼ିବି। ହେମନ୍ତ ଯଦୁ ମୁଖ ଶୁଣି କୋପେ ବୋଲଇ ନୃପମଣି ମୋର ବଚନ ତୁ ନ କଲୁ ରାଜଭୋଗକୁ ନ ଛାଡ଼ିଲୁ ତୋ ବଂଶେ ରାଜା ଯେ ହୋଇବ ମୂର୍ଧନା ଫାଟି ସେ ମରିବ। ହେମନ୍ତ ସାପ ତାକୁ ଦେଇ ପୁତ୍ରଙ୍କୁ ଜଣେ ଜଣେ ରାଇ ଧ୍ରୁବ ସୁଦୃହ୍ୟୁ ଅନୁତିନି ରାଜା ବଚନେ ହେଲେ ତୁନି ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ ହୋତା ତ ମୋତେ ଆଜ୍ଞା ଦିଅ ମୋର ବୟସ ତୁମ୍ଭେ ନିଅ ତୋ ବୃଦ୍ଧ ରୂପ ଦିଅ ମୋତେ ମୋ ରୂପେ ବଞ୍ଚ ଦିନା କେତେ ଏ ଦେହେ ଶୁଣ ନର ରାଣ କେ ସୁଝିପାରେ ପିତୃଋଣ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେବେ ଭାରେ ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ ଶ୍ରଦ୍ଧା ବିହୀନେ ଯେହୁ ପାଳେ ଅଧମ ପୁତ୍ର ସେ ସୟଳେ ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ ସେ ପିତା ମଳ ମୂତ୍ର ଜାଣ। ହେମନ୍ତ କହି ନୃପ ବଳା ପିତାଙ୍କୁ ନିଜ ରୂପ ଦେଲା ନିଶ୍ଚଳେ ରହିଲା ତା ମନ ହେମନ୍ତେ ଗଲା କେତେ ଦିନ ପୁରୁକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହି ଭୋଗ ସେ କଲା ନାନା ମତେ ଇନ୍ଦ୍ରିୟ ଲାଳସାୟତେ ହୋଇଲା ସାତ ଦ୍ୱୀପେ ରାଜା ସୁଖେ ପାଳିଲା ଜନ ପ୍ରଜା ନିଶ୍ଚିନ୍ତେ ଦେବ ଜାନି ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ ଅନେକ ଯଜ୍ଞ ଦାନ ମତେ ସେ ବିଲା ବିଷ୍ଣୁ ପାଦ ଗତେ ଯେ ହରି ଦେହ ଏ ଜଗତ ଆକାଶେ ଜଳ ଧର ମତ ସେ ହରି ପାଦେ ମନ ଚିନ୍ତି ବିଷୟ ଭୋଗକୁ ନ ଚିନ୍ତି ଇନ୍ଦ୍ରିୟ ନ ପାରିଲା ଜିଣି ଭୋଗେ ତୃପତି କାହିଁ ପୁଣି କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ ସୁଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ।